ବ୍ରହ୍ମା ଜାତା ସକଳ ତରୁବର, ଶଙ୍କର ରତ୍ନଦାତା, ବାଗ୍ମୀ ଦାତ୍ରୀ ସରସ କବିତା, ଭୋଗଦାତ୍ରୀ ଭବାନୀ, ସୂର୍ଯ୍ୟ ଜାତା ନୟନ ସୁଖକାର, ଚନ୍ଦ୍ର ଜାତା ସୀତାଂଶୁ, ସର୍ବଜାତା ସକଳ ସୁରଗଣାନା, ମକ୍ଷଂ ଦାତା ମୁରାରୀ, ମକ୍ଷଂ ଦାତା ମୁରାରୀ, ମକ୍ଷଂ ଦାତା ମୁରାରୀ। ସୁଧୀବୃନ୍ଦ, ସମସ୍ତେ ସମସ୍ତ ପ୍ରକାରର ଜିନିଷ ଦାନ କରନ୍ତି, କିନ୍ତୁ ଶ୍ରୀ ମୁରାରୀଜୀ ବିଷ୍ଣୁ ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ଏଣୁ ସେହି ମୁକ୍ତିକାରୀ ପ୍ରଭୁଙ୍କ ଅଶେଷ ଚରଣ ତଳେ ବିନତି ଢାଳି ଆଜିର କଥାମୃତକୁ ଆରମ୍ଭ କରିବା। ଜଣେ ରାଜା ଥିଲେ। ସେ ରାଜା ଜଣକ ଜଙ୍ଗଲକୁ ଦିନେ ଶିକାର କରିବା ପାଇଁ ଗଲେ। ଶିକାର କରୁ କରୁ ସେ ଦେଖିଲେ ଯେ ଗୋଟିଏ ପକ୍ଷୀ ଅଛି। ସେଇ ପକ୍ଷୀଟିର ଦେହ ସାରା ସୁନା ଭଳିଆ ଦେଖାଯାଉଛି। ତାର ମୁଣ୍ଡ ଉପରେ ଗୋଟିଏ ଚୂଳ ଅଛି, ସେ ଚୂଳ ଉପରେ ମୁକ୍ତା ଗୁଡ଼ିକ ଝଲଝଲ କରୁଛି। ଏଣୁ ପକ୍ଷୀଟିକୁ ଦେଖି ରାଜାଙ୍କର ବହୁତ ଇଚ୍ଛା ହେଲା ତାକୁ ଧରି ଆଣି ନିଜ ନଅରରେ ରଖିବେ, ପଞ୍ଜୁରୀରେ ରଖିବେ, ଏଥିପାଇଁ ସେ ବହୁତ ଇଚ୍ଛା କଲେ। କିନ୍ତୁ ଶତ ଚେଷ୍ଟା କରି ମଧ୍ୟ ପକ୍ଷୀଟିକୁ କରାୟତ୍ତ କରିପାରିଲେ ନାହିଁ କି ଧରିପାରିଲେ ନାହିଁ। ଶେଷରେ ରାଜା ନିରାଶ ହୋଇ ନିଜ ରାଜଧାନୀକୁ ଚାଲିଗଲେ ବା ନଅରକୁ ଚାଲିଗଲେ। ରାଜାଙ୍କର ପକ୍ଷୀଟି ନ ଧରିଥିବାରୁ ରାଜାଙ୍କ ମନରେ ଅତି ବିରସ ଜାତ ହେଲା ଏବଂ ଏଇ ବିରସତା କ୍ରମଶଃ କ'ଣ ହେଲା, ରାଜାଙ୍କୁ ରୋଗ ଶଯ୍ୟାରେ ଶାୟିତ କରିଦେଲା। ପ୍ରଜାବତ୍ସଳ ଜାଣିଲେ ଯେ ରାଜାଙ୍କର ଏଇ ଦୁଃଖର କାରଣ ଯେ ରାଜା ପକ୍ଷୀଟିକୁ ନ ପାଇ ଆଜି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଚିନ୍ତାଗ୍ରସ୍ତ ହୋଇ ରୋଗ ବ୍ୟାଧିରେ ପୀଡ଼ିତ। କାରଣ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ପ୍ରକୃତରେ ଏଇ କଥା ଚିନ୍ତା କଲେ ପ୍ରଜାମାନେ। ଶେଷରେ ଲୋକେ ଚିନ୍ତା କଲେ ଯେ ପକ୍ଷୀଟିକୁ କିପରି ଧରିବେ। ଜଣେ ଯୁବକ ଥାଏ, ସେ ପ୍ରତିଦିନ ବିଭିନ୍ନ ପ୍ରକାରର ଫଳମୂଳ ନେଇ ସେ ପକ୍ଷୀ ରହୁଥିବା ବସା ପାଖରେ ଖଞ୍ଜିଲା, ରଖିଲା ଏବଂ ଦିନକୁ ଦିନ ପକ୍ଷୀଟିକୁ ଡାକିଲା, ଆଦର କଲା। ପକ୍ଷୀଟିର ଶେଷରେ ବିଶ୍ୱାସ ହେଲା ଯେ ଏ ଯୁବକଟି ତାକୁ ସ୍ନେହ ଶ୍ରଦ୍ଧାରେ ଖାଇବାକୁ ଦେଉଛି ଏବଂ ଡାକୁଛି। ତେଣୁ ସେ ଆହାର ଖାଇବା ଆଶାରେ ସେଇ ଯୁବକ ପାଖକୁ ଆସିଲା ଏବଂ ସେ ଫଳ ଖାଇବା ଭିତରେ ଯୁବକ ତାକୁ କରାୟତ୍ତ କରିଦେଲା। କରାୟତ୍ତ କରି କ'ଣ କଲା, ପଞ୍ଜୁରୀ ବଦ୍ଧ କରି ରାଜାଙ୍କ ନଅରକୁ ଧରିଗଲା ରାଜାଙ୍କୁ ଦେବା ପାଇଁ। ରାଜାଙ୍କୁ ଯେତେବେଳେ ସେ ପକ୍ଷୀଟିକୁ ପଞ୍ଜୁରୀ ବିଦ୍ଧ କରି ଦେଖାଇଲା, ସେତେବେଳେ ରାଜା ତାକୁ ଦେଖି ବହୁତ ଖୁସି ହେଇଗଲେ। ରାଜା ଯେତେବେଳେ ପକ୍ଷୀଟିକୁ ଦେଖି ଖୁସି ହେଇଗଲେ, ରାଜାଙ୍କର ଖୁସି ଦେଖି ପଞ୍ଜୁରୀ ଭିତରେ ଥିବା ପକ୍ଷୀଟି କହିଲା, ହେ ରାଜା, ଆପଣ କେଡ଼େ ନିର୍ବୋଧ। ଆପଣ ଜଣେ ସ୍ୱଚ୍ଛ ଏବଂ ମୁକ୍ତ ଆକାଶରେ ବୁଲୁଥିବା ଜଣକୁ ବିନା କାରଣରେ, କୌଣସି କାରଣ ନଥାଉ ବନ୍ଦୀ କରିଛନ୍ତି। ଆପଣ ପ୍ରକୃତରେ ମୋତେ ଭଲ ପାଉନାହାନ୍ତି। ଯଦି ମୋତେ ଆପଣ ଭଲ ପାଉଥାନ୍ତେ, ତାହେଲେ ମୋତେ ତ ମୁକ୍ତାକାଶରେ ଦେଖିଥାନ୍ତେ। ମୋତେ ମୁକ୍ତାକାଶରେ ଡାକିଥିଲେ ତ ମୁଁ ଆପଣଙ୍କର ଭଲ ପାଇବା ଦେଖି ସ୍ୱତଃ ପଳେଇ ଆସିଥାନ୍ତି, ଯେମିତି କି ମୁଁ ଏ ଯୁବକର ଭଲ ପାଇବା ଦେଖି ତା ହାତରେ ଧରା ଦେଇଥିଲି। କିନ୍ତୁ ଏ ଯୁବକ ଯେ ଜଣେ ଆତତାୟୀ, ଏକଥା ମୋତେ ଜଣା ନଥିଲା। ତେଣୁ ଆପଣ ମୋତେ ମୁକ୍ତ କରିଦେଲେ ନିଶ୍ଚିତ ଭାବରେ ଆପଣ ମୋର ସ୍ନେହ ଶ୍ରଦ୍ଧା ପାଇଥାନ୍ତେ। ପକ୍ଷୀଟିର ମଣିଷ ଭଳି କଥା ହେବା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସଭାସଦମାନେ ଯେତେବେଳେ ଶୁଣିଲେ, ରାଜାଙ୍କୁ କହିଲେ ଯେ ନାଇଁ, ପକ୍ଷୀଟିକୁ ମୁକ୍ତ କରନ୍ତୁ ନାହିଁ। ଇଏ ମଧ୍ୟ ଆପଣଙ୍କୁ, ସେ ଯୁବକ ଯେମିତି ଆତତାୟୀ, ଇଏ ମଧ୍ୟ ସେମିତି ଧୋକା ଦେଇ ଉଡ଼ି ଚାଲିଯିବ। ଏଣୁ ପକ୍ଷୀଟିକୁ ଆପଣ ମଧ୍ୟ ମୁକ୍ତ କରନ୍ତୁ ନାହିଁ। କିନ୍ତୁ ରାଜା କ'ଣ କଲେ ନା, କାହାରି କଥାକୁ ଶୁଣିଲେ ନାହିଁ। ସେ ପକ୍ଷୀର କଥାକୁ ଧରିକିରି ସେ ପକ୍ଷୀଟିକୁ ମୁକ୍ତ କରିଦେଲେ। ଦେଖୁ ଦେଖୁ ପକ୍ଷୀଟି ମୁକ୍ତ ଆକାଶରେ ଟିକେ ଘୁରି ବୁଲିଲା। ଘୁରି ବୁଲିବା ଦେଖି ନଗରବାସୀ, ସଭାସଦମାନେ ସବୁ ହାୟ ହାୟ କଲେ। କହିଲେ, ଦେଖନ୍ତୁ ଆଜ୍ଞା, ଆମେ କହୁଥିଲୁ ପକ୍ଷୀଟି ଉଡ଼ିଯିବ, ପ୍ରକୃତରେ ସେ ଉଡ଼ିଗଲା, ଆଉ ଆସିବ ନାହିଁ, ଦେଖନ୍ତୁ। କିନ୍ତୁ ସେ ପକ୍ଷୀଟି ଅଳ୍ପ ସମୟ ଆକାଶରେ, ମୁକ୍ତ ଆକାଶରେ ବୁଲିବା ପରେ ସେ ଆଉ ଥରେ ସେଇ ରାଜାଙ୍କ ପାଖକୁ ଆସିଗଲା ଏବଂ ରାଜାଙ୍କ କାନ୍ଧ ଉପରେ ଆନନ୍ଦରେ ବସି ବିଚରଣ କରିବାକୁ ଲାଗିଲା। ଏକଥା ଦେଖି ସମସ୍ତେ ତାଟକା ହେଇଗଲେ ଯେ ଏ ପକ୍ଷୀଟି କ'ଣ କରୁଛି ନା, ରାଜାଙ୍କୁ ଆଉ ଭୟ କରୁନି। ରାଜାଙ୍କର ଉପରେ ପକ୍ଷୀଟିର ବିଶ୍ୱାସ ହେଇଗଲା। ରାଜା ତାଙ୍କୁ, ରାଜା ସେଇ ପକ୍ଷୀଟିକୁ ନଅର ଚାରିପାଖରେ ରଖିବେ ଏବଂ ପକ୍ଷୀର କୌଣସି ଅନିଷ୍ଟ ହେବାକୁ ଦେବେ ନାହିଁ, ଏ ବିଶ୍ୱାସ ଯେତେବେଳେ ପକ୍ଷୀର ହେଲା, ରାଜା ଯେତେବେଳେ ତାକୁ ମୁକ୍ତ କରିଦେଲେ, ସେତେବେଳେ ପକ୍ଷୀଟି ଆପେ ଆପେ ଆସି ରାଜାଙ୍କ କାନ୍ଧରେ ବସିଗଲା। ରାଜା ସେଇ ଦିନଠାରୁ ସେଇ ପକ୍ଷୀକୁ ନଅରରେ ରଖିଲେ, ମୁକ୍ତ ଭାବରେ ରଖିଲେ। ମୁକ୍ତ ଭାବରେ ସେ ପକ୍ଷୀଟି ଘୁରି ବୁଲିଲା, ରାଜନଅରର ସୌନ୍ଦର୍ଯ୍ୟ ବୃଦ୍ଧି କଲା। କଥାଟି ବ୍ୟକ୍ତ କରିବାର ସାରମର୍ମ ଏହି ଯେ ଜଣକ ମୁହଁରେ ଯଦି ଆପଣ ହସ ଫୁଟାଇବାକୁ ଚାହୁଁଛନ୍ତି, ତା ମୁହଁରେ ଯଦି ହସ ଦେଖିବେ, ତାହେଲେ ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଆନନ୍ଦ ଦେବ। ଜଣକୁ ଯଦି ହସ ଫୁଟାଇବାର ଶିଖିନାହାନ୍ତି, ଜଣକୁ ଯଦି ଆନନ୍ଦ ଦେବାର ଶିଖିନାହାନ୍ତି, ତାଠୁ ଯେ ଆପଣମାନେ ଆନନ୍ଦ ପାଇବେ ଏ କଥା ଚିନ୍ତା କରିବା ହିଁ ମୂର୍ଖାମିର କାରଣ। ତେଣୁ ଏହି ଜିନିଷଟାକୁ ମନେ ରଖି ଆମେ ଭକ୍ତ ମାର୍ଗରେ ଏହି ଜିନିଷଟାକୁ ଯଦି ପ୍ରଯୁଜ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭକ୍ତିରୁ ମଧ୍ୟ କିଛି ସ୍ନେହ, ଶ୍ରଦ୍ଧା, ଭଗବାନଙ୍କ ଭକ୍ତି, କୃପା କିଛି ପାଇପାରିବା। ଜୟ ଜଗନ୍ନାଥ। ଆପଣଙ୍କୁ ପଥ କୁସୁମିତ ହଉ, ଏ କଥାକୁ ଆଶା ରଖି ଆଜିର ବକ୍ତବ୍ୟକୁ ଏଠି ବ୍ୟାହତ କଲି। ଜୟ ଜଗନ୍ନାଥ।